ନମସ୍କାର ମୁଁ ସେଇ କଥା ଧର ଆପଣଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ ଚ୍ୟାନେଲ ଜିପିନୋଲୋକୁ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଇ ଶ୍ରମ କାର୍ଡ଼ ଏବଂ ଲେବର କାର୍ଡ଼ କ'ଣ ଫରକ ରହିଛି ବା ଆପଣଙ୍କ ମନରେ କନଫ୍ୟୁଜ୍ ଆସିପାରେ ଇ ଶ୍ରମ କାର୍ଡ଼ ଲେବର କାର୍ଡ଼ ଗୋଟିଏ ଯଦି ଆପଣ ଇ ଶ୍ରମ କାର୍ଡ଼ କରିଛନ୍ତି ଆପଣଙ୍କର ଲେବର କାର୍ଡ଼ କଟିଯିବ କି ସମ୍ପୂର୍ଣ୍ଣ ଏହି ଭିଡ଼ିଓରେ ଆପଣ ଜାଣିପାରିବେ ଯଦି ମୋ ଚ୍ୟାନେଲ ପ୍ରଥମ ଥର ଆସିଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନକୁ ଟିପି ଦିଅନ୍ତୁ ଯାହାଫଳରେ ମୁଁ ଆଗକୁ ଏହିପରି ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଦେଖିପାରିବେ ଏବେ ଚାଲନ୍ତୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିନେବା ଇ ଶ୍ରମ କାର୍ଡ଼ କହିବାକୁ ଗଲେ ଏହା କେନ୍ଦ୍ର ସରକାର 26 ଅଗଷ୍ଟ 2021 ଲଞ୍ଚ କରିଛନ୍ତି ଯାହାକି ଅଣସଙ୍ଗଠିତ ସେକ୍ଟରରେ କାମ କରୁଥିବା ଲୋକ ଏହା ରେଜିଷ୍ଟ୍ରେସନ କରିପାରିବେ ଯାହାଙ୍କର 16 ରୁ 59 ବର୍ଷ ହୋଇଥିବା ଦରକାର ଆଧାର ନମ୍ବର ରହିଥିବା ଦରକାର ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ରହିଥିବା ଦରକାର ଯଦି ସେହି ବ୍ୟକ୍ତି ଗୋଟିଏ ବର୍ଷ ଭିତରେ ଦୁର୍ଘଟଣାଜନିତ ମୃତ୍ୟୁ ହେଉଛୁ ତାହେଲେ ତାର ନୋମିନିକୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ ଯଦି ଦେଶରେ ପ୍ରାକୃତିକ ବିପର୍ଯ୍ୟୟ ଆସେ କିମ୍ବା ଆପଣଙ୍କ ରାଜ୍ୟରେ ଆସେ ଯେପରିକି କରୋନା ମହାମାରୀ ଏହିପରି ହେଲେ ଆପଣଙ୍କୁ ସିଧାସଳଖ ଯେ ସହାୟତା ରାଶି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି ଇ ଶ୍ରମ କାର୍ଡ଼ ମାଧ୍ୟମରେ ପହଞ୍ଚିବ ଏହା ଥିଲା ଇ ଶ୍ରମ କାର୍ଡ଼ର ସମ୍ପୂର୍ଣ୍ଣ ବିବରଣୀ ଲେବର କାର୍ଡ଼ କହିବାକୁ ଗଲେ ଏହା ବିଭିନ୍ନ ରାଜ୍ୟରେ ବିଭିନ୍ନ ନିୟମ ରହିଛି ଆମେ ଆମ ରାଜ୍ୟ କଥା କହିବାକୁ ଗଲେ ଏଠାରେ ଅଫ୍ଲାଇନ୍ରେ ଆପ୍ଲାଏ ହୋଇପାରିବ ଯାହାକି କୌଣସି ଏକ ନିର୍ମାଣ କଣ୍ଟ୍ରାକ୍ଟର ଲାଇସେନ୍ସ ଥିବା ଦରକାର ତାହାରି ପାଖରେ ଯଦି ଆପଣ 90 ଦିନ କାମ କରିଛନ୍ତି ତାହେଲେ ଆପଣ ଲେବର କାର୍ଡ଼ କରିପାରିବେ ଲେବର କାର୍ଡ଼ କଲେ ଆପଣଙ୍କୁ ବହୁତ କିଛି ସୁବିଧା ମିଳିବ ପିଲାଙ୍କର ପାଠ ପଢ଼ିବା ଏହିପରି ବହୁତ ସୁବିଧା ଆପଣଙ୍କୁ ମିଳିପାରିବ ପୂର୍ବ ଭିଡ଼ିଓରେ ଏହାର ସମ୍ପୂର୍ଣ୍ଣ ବିଷୟ ଆପଣଙ୍କୁ ଜଣାଇ ସାରିଛି ଏବେ ଇ ଶ୍ରମ କାର୍ଡ଼ ଯଦି ଆପଣ କରିଛନ୍ତି କେବେ ବି ଆପଣଙ୍କର ଲେବର କାର୍ଡ଼ କଟିବ ନାହିଁ 2 ଜାଗାର ଆପଣ ସମସ୍ତ ସୁବିଧା ପାଇପାରିବେ ଆମ ରାଜ୍ୟ ସରକାର 2021 ଯେଉଁ କୋଭିଡ଼ ସହାୟତା ରାଶି 1500 ଟଙ୍କା ପ୍ରଦାନ କରିଛନ୍ତି ଆପଣଙ୍କ ପାଖରେ ଯଦି ଲେବର କାର୍ଡ଼ ରହିଛି ଆପଣ ପାଇଛନ୍ତି କି ନାହିଁ ଓଡ଼ିଶା ଲେବର ସାଇଟ୍ ଯାଇ ଆପଣ ଏହିପରି ଚେକ୍ କରିଦିଅନ୍ତୁ ଯାହାଫଳରେ ଆପଣ କନଫର୍ମ ହୋଇଯିବେ ଆପଣଙ୍କର 2021 ଯେଉଁ 1500 ଟଙ୍କା ମିଳିବା କଥା ଏହା ମିଳିଛି କି ନାହିଁ ଯଦି ମିଳିନାହିଁ ଏହିପରି ଆପଣଙ୍କର BOC ନମ୍ବର ଦେଇ ରେଜିଷ୍ଟ୍ରେସନକୁ କନଫର୍ମ କରିଦିଅନ୍ତୁ ଯାହାଫଳରେ ଆପଣଙ୍କୁ ବହୁତ ଶୀଘ୍ର ଏହି 1500 ଟଙ୍କା ମିଳିଯିବ ମୁଁ ଆଶା କରୁଛି ଆପଣଙ୍କୁ ସମ୍ପୂର୍ଣ୍ଣ ଇ ଶ୍ରମ କାର୍ଡ଼ ଏବଂ ଲେବର କାର୍ଡ଼ ବିଷୟରେ ଜଣାଇ ପାରିଛି ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ମୋ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ ଏହିପରି ଆପଣମାନଙ୍କର ଭଲ ପାଇବା ରହିଥାଉ କେବେ ବି ଭୁଲନ୍ତୁ ନାହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ